ଛଟ୍ ଯାତ୍ରା ପାଇଁ ଏକାଠି ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। କେହି କିଛି ବୁଝିବା ଆଗରୁ ହଠାତ୍ ଛିଣ୍ଡି ପଡ଼ିଲା ଗୁଜୁରାଟର ମୋର୍ବି ଝୁଲାପୋଲ। ଦେଖୁ ଦେଖୁ ଚାଲିଗଲା ଶହେ ଏକଚାଳିଶ ଜୀବନ। ଆଉ ଏହି ଖବରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏବେ ପ୍ରଶ୍ନ ଉଠୁଛି, ଆପଣମାନେ ଯାତାୟାତ କରୁଥିବା ଝୁଲାପୋଲ କେତେ ସୁରକ୍ଷିତ? ଆସନ୍ତୁ ଜାଣିବା ଏହି ଝୁଲାପୋଲ ଛିଣ୍ଡିବାର ମୁଖ୍ୟ କାରଣ। ମଛୁ ନଦୀ ଉପରେ ଥିବା ଏହି ବ୍ରିଜ୍ର ମରାମତି ପାଇଁ ସାତ ମାସ ବନ୍ଦ ଥିଲା। ଏହି ବ୍ରିଜ୍ ଉପରେ ଅଧିକାଂଶ ମହିଳା, ଶିଶୁ, ବୃଦ୍ଧଙ୍କ ସହିତ ପାଞ୍ଚଶହ ଲୋକ ଥିଲେ। ଛଟ୍ ଯାତ୍ରା ପାଇଁ ହୋଇଥିଲେ ଏକାଠି। ବ୍ରିଜ୍ ଭୁଶୁଡ଼ିବା ପରେ ଲୋକମାନେ ସାହାରା ନ ପାଇ ଜଣକ ଉପରେ ଜଣେ ପଡ଼ୁଥିବାର ଦେଖାଯାଉଛି। ସିସିଟିଭିରେ କଏଦ ହୋଇଥିବା କିଛି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। କିଛି ଲୋକେ ବ୍ରିଜ୍ ଉପରେ ଝୁଲି ରହିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଗତ ସପ୍ତାହରେ ବ୍ରିଜ୍ର ମରାମତି କରାଯାଇଥିଲା, କିନ୍ତୁ ଏହି ଝୁଲାପୋଲ ଛିଣ୍ଡିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଦୁମାନି ଟିଭି।